ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୁଦ୍ର ଆପଣଙ୍କୁ ୱାଇଟି ରୁଦ୍ର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜି ମଡେଲ 19ର ଆଜି ଆମେ କ୍ୱେଶ୍ଚନ୍ ଆନ୍ସର୍ ବା ସେଲ୍ଫ ଆସେସମେଣ୍ଟର ଉତ୍ତର ସବୁ ଆମେ ଜାଣିବା। ତ ମଡେଲ 19ର ଟୋଟାଲ 20ଟି କ୍ୱେଶ୍ଚନ୍ ରହିଛି। ତ 20ଟି କ୍ୱେଶ୍ଚନ୍ର 20ଟି ଯାକ ଆନ୍ସର୍କୁ ଆମେ ସଠିକ୍ ଦେବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ବିନୀତ ଅନୁରୋଧ କରୁଛି କି ଆପଣ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନାହାନ୍ତି, ତ ଏବେ ଯାଇ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ତ ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ ଆଡ଼କୁ। ତ ଡ୍ୟାସ୍ ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ ବିକାଶ ପାଇଁ ସୃଷ୍ଟି ହେବା ଆବଶ୍ୟକ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଚାପମୁକ୍ତ ପରିବେଶ। ନେକ୍ସଟ, ଯୋଗ ଅଭ୍ୟାସ ଡ୍ୟାସ୍ ବଢ଼ାଇଥାଏ। ଉପରୋକ୍ତ ସମସ୍ତ, ଯେଉଁ ଅପସନ୍ ଡି ରହିଛି। ଏନସିଇଆରଟି ଦ୍ୱାରା ପ୍ରସ୍ତୁତ ଡ୍ୟାସ୍ ବିଭିନ୍ନ ବିଷୟର ଶିକ୍ଷଣ ଫଳାଫଳ ଉପରେ ଆଧାରିତ, ଯେଉଁ ଦକ୍ଷତା ରହିଛି, ଅପସନ୍ ସି। ଶିକ୍ଷଣ ହେଉଛି ଜଣେ ବ୍ୟକ୍ତିଠାରେ ଡ୍ୟାସ୍ କରିବାର ଏକ ପ୍ରକ୍ରିୟା ଡ୍ୟାସ୍। ତ ଏହାର ସଠିକ୍ ଆନ୍ସର୍ଟି ହେବ, ଦେଖନ୍ତୁ, ଏଇ ଯେଉଁ ସମ୍ଭାବନା, ଅପସନ୍ ବି। ନେକ୍ସଟ, ବିଦ୍ୟାଳୟର ପ୍ରତ୍ୟେକ କର୍ମଚାରୀଙ୍କ ଜ୍ୱର, କାଶ ଏବଂ ଥଣ୍ଡାର ଡ୍ୟାସ୍ କରିବା ଜରୁରୀ ଅଟେ। ତ ସ୍କାନିଂ। ସମସ୍ତ ବିଦ୍ୟାଳୟ କାର୍ଯ୍ୟକର୍ତ୍ତାଙ୍କୁ ସେମାନଙ୍କ ବିଦ୍ୟାଳୟରେ ଡ୍ୟାସ୍ କାର୍ଯ୍ୟକାରୀ କରିବାକୁ ଠିକ୍ ଭାବରେ ନିର୍ଦ୍ଦେଶ ଦିଆଯିବା ଆବଶ୍ୟକ। ତ ଏହାର ଯେଉଁ ଆନ୍ସର୍ ହେବ ମାନବ ଅପରେଟିଂ ପ୍ରଣାଳୀ। ତେବେ 7 ନମ୍ବର କ୍ୱେଶ୍ଚନକୁ ଚାଲନ୍ତୁ। ସାମାଜିକ ଦୂରତା କହିଲେ ଦୁଇ ଜଣ ବ୍ୟକ୍ତି ମଧ୍ୟରେ ଡ୍ୟାସ୍ ଦୂରକୁ ବୁଝାଏ। ଯେଉଁ 6 ଫୁଟ ଆମେ ଜାଣିଛେ। ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ପ୍ରଭାବଶୀଳ ଅନଲାଇନ୍ ଶିକ୍ଷାକୁ ସୁଗମ କରିବା ପାଇଁ ସବୁଠାରୁ ଉପଯୁକ୍ତ ପଦ୍ଧତି ହେଉଛି ଡ୍ୟାସ୍। ତ ୟାର ସଠିକ୍ ଉତ୍ତରଟି ହେବ ଯେଉଁ ଇ ଶିକ୍ଷଣ ସମ୍ବଳ। ନେକ୍ସଟ, ଏନସିଇଆରଟିର ବିକଳ୍ପ ଶୈକ୍ଷିକ କ୍ୟାଲେଣ୍ଡର ଡ୍ୟାସ୍ ଉପରେ ଧ୍ୟାନ ଦେଇଥାଏ। ତ ୟାର ସଠିକ୍ ଉତ୍ତରଟି ହେବ, ଦେଖନ୍ତୁ, ଯେଉଁ ତ ଉପରୋକ୍ତ ସମସ୍ତ, ଅପସନ୍ ଡି। ନେକ୍ସଟ, ଶିକ୍ଷାର୍ଥୀମାନଙ୍କ ଶିକ୍ଷଣ ଫଳାଫଳର ମୂଲ୍ୟାୟନର ଲକ୍ଷ୍ୟ ହେଉଛି ଡ୍ୟାସ୍କୁ ଶୈକ୍ଷିକ ଅଭ୍ୟାସ ଚିହ୍ନିତ କରିବା। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ସାମର୍ଥ୍ୟ ଓ ଦୁର୍ବଳତା। ଶିକ୍ଷଣ ଫଳାଫଳର ନିୟମିତ ବ୍ୟବଧାନରେ ମୂଲ୍ୟାୟନ ଓ ଶିକ୍ଷାଦାନ ପ୍ରଣାଳୀର ସାହାଯ୍ୟ କରେ। ତ ଏହାର ସଠିକ୍ ଆନ୍ସରଟି ହେବ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଉନ୍ନତି ଆଣିବା। 12 ନମ୍ବର କ୍ୱେଶ୍ଚନ୍ ହେଉଛି, ହଷ୍ଟେଲ ଛାତ୍ରାବାସ ଯେଉଁଟା ମାନଙ୍କ ପାଇଁ ଏକ ସୁରକ୍ଷିତ କ୍ୱାରେଣ୍ଟାଇନ୍ ସୁବିଧା ପାଇଁ ବ୍ୟବସ୍ଥା ଆରମ୍ଭ କରିବାର ଉପଯୁକ୍ତ ସମୟ ଡ୍ୟାସ୍ ଅଟେ। ତ ବିଦ୍ୟାଳୟ ଖୋଲିବା ପୂର୍ବରୁ, ଅପସନ୍ ବି। ବିଦ୍ୟାଳୟରେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ପ୍ରଭାବଶାଳୀ ଶାଳୀ ଉପାୟଟି କ'ଣ? ତ ଏହାର ସଠିକ୍ ଅନୁସାର ଯେଉଁ ଡି ଅପସନ୍, ଶିକ୍ଷା ବ୍ୟବସ୍ଥା ରୋଲ ନମ୍ବର ଅନୁଯାୟୀ ବିକଳ୍ପ ଦିନ ବିଦ୍ୟାଳୟ ବ୍ୟବସ୍ଥା। ମହାମାରୀ ସମୟରେ ଶିକ୍ଷାର୍ଥୀମାନଙ୍କର ମାନସିକ ସୁସ୍ଥତା ସମସ୍ୟାକୁ ପରିଚାଳନା କରିବା ପାଇଁ କେଉଁଟି ପ୍ରଭାବଶୀଳ ପଦକ୍ଷେପ? ଏହାର ସଠିକ୍ ଆନ୍ସର୍ ହେବ ଯେଉଁ ଶିକ୍ଷକ ପରାମର୍ଶଦାତା, ଅପସନ୍ ଡି। ବିକଳ୍ପ ଦିବସର ବିଦ୍ୟାଳୟ ମଡେଲକୁ କାର୍ଯ୍ୟକ୍ଷମ କରିବା ନିମନ୍ତେ ଯାହା ଯାହା ମୁଖ୍ୟ ଆହ୍ୱାନ ନୁହେଁ। ତ ଏହାର ସଠିକ୍ ଉତ୍ତରଟି ହେବ ଯେଉଁ ଅଧ୍ୟୟନ ସାମଗ୍ରୀ, ଅପସନ୍ ଡି। ଶିକ୍ଷାର୍ଥୀମାନଙ୍କର କରୋନା ଭାଇରସ ବିସ୍ତାରରୁ ରକ୍ଷା କରିବା କ୍ଷେତ୍ରରେ ବିଦ୍ୟାଳୟର ନିରାପତ୍ତା ସୁନିଶ୍ଚିତ କରିବା ପାଇଁ ଦାୟୀ କିଏ? ତ ଏହାର ସମସ୍ତ ଅଂଶୀଦାର। ଜଣେ ବ୍ୟକ୍ତିକୁ କୋଭିଡ-19 ମହାମାରୀ ଦ୍ୱାରା ସଂକ୍ରମିତ ହେବାରୁ ରକ୍ଷା କରିବାର ସବୁଠାରୁ ଉପଯୁକ୍ତ ପଦ୍ଧତି ହେଉଛି, ଯେଉଁ ଅପସନ୍ ରହିଛି, ଦେଖନ୍ତୁ, ଯେଉଁ ସାମାଜିକ ଦୂରତା। ସମ୍ପ୍ରତି ଆବିଷ୍କୃତ କେଉଁ ସଂକ୍ରାମକ ରୋଗ ସାରା ବିଶ୍ୱରେ ମହାମାରୀ ପରିଣତ ହୋଇଥିଲା? ତ କୋଭିଡ-19 ଆମେ ସମସ୍ତେ ଜାଣିଛେ। ତ ଏହାର ସଠିକ୍ ଆନ୍ସର୍ ହେଉଛି କୋଭିଡ-19। ତ 19 ନମ୍ବର କ୍ୱେଶ୍ଚନକୁ ଯିବା। କିପରି କୋଭିଡ-19 ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ସଂକ୍ରମିତ ହୋଇଥାଏ? ତ ଏହା ଆମେ ଜାଣିଛେ, କାଶିବା, ଛିଙ୍କିବା, ଅପସନ୍ ଡି। ତେବେ ଲାଷ୍ଟ କ୍ୱେଶ୍ଚନ୍, କରୋନା ଭାଇରସ ଦ୍ୱାରା ସୃଷ୍ଟ କୋଭିଡ-19 କେଉଁ ପ୍ରକାର ରୋଗ? ଏହାର ସଠିକ୍ ଆନ୍ସର୍ଟି ହେବ ସଂକ୍ରାମକ। ତ ଟୋଟାଲ୍ ଆମେ 20ଟି କ୍ୱେଶ୍ଚନ୍ ଦେଇଛେ, ତ 20ଟା ଆନ୍ସର୍ ଆମେ ଉପଯୁକ୍ତ ଭାବେ ଦେଇଛେ। ତ ସବମିଟ୍ ଉପରେ କ୍ଲିକ୍ କରିବା। ଚାଲନ୍ତୁ, ଦେଖନ୍ତୁ, ଏଠି ଲେଖା ହେଉଛି "Your score is 20 up to 20"। ତ ଏପରି ଆପଣ ଯଦି ଆମ ଚ୍ୟାନେଲରୁ ଏହିପରି ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲଟିକୁ ଏବେ ଯାଇକିନା ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।